ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବହୁତ ଗୋଟେ ସୋରିଷ ମସଲା ଆମ୍ବୁଲ ଝୋଳ ମେଜି ମାଛ ତରକାରୀ ଗୋଟେ ବହୁତ ବଢ଼ିଆ ରେସିପିଟି ବନେଇବାକୁ ଯାଉଛି। ସେଥିପାଇଁ ମୁଁ ମେଜି ମାଛ ଅଧା କେଜି ଆଣି ଭାଜିକି ରଖିଛି ଅଲଗା, ଆଉ ତା ସହିତ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କାକୁ ଅଲଗା ଗ୍ରାଇଣ୍ଡିଙ୍ଗରେ ବାଟିକି ରଖିଛି, ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଅଲଗା କଢ଼େଇରେ ସୋରିଷ ତେଲ, ପିଆଜକୁ ପକାଇଦେଲି, ତା ସହିତ ଲଙ୍କା ପାଉଡ଼ର, ଲାଲ ଲଙ୍କା ପାଉଡ଼ର ଭାଜିବା ପାଇଁ ଛାଡ଼ିଛି। ଯେହେତୁ ତରକାରୀଟା ବହୁତ ଲାଲ ଆସିଥାଏ ପିଆଜରେ ଲଙ୍କା ପାଉଡ଼ର ପକାଇଲେ, ଆଉ ତ ମୁଁ ତାକୁ ବହୁତ ଭଲ ଭାବେ ଭାଜିଦେଲା ପରେ କାଟି ରଖିଥିବା ଗୋଟିଏ ବଡ଼ ଟମାଟୋକୁ ସେଥିରେ ପକାଇଦେଲି। ପକାଇଦେଲା ପରେ ତାକୁ ବହୁତ ଭଲ ଭାବେ ଭାଜିଲି ଲାଲ ହେବା ପର୍ଯ୍ୟନ୍ତ। ଯେହେତୁ ଟମାଟୋଟା ଜଲ୍ଦି ନରମ ହେଇନଥାଏ, ତେଣୁକରି ସେଥିରେ ଟିକେ ଅଲଗା ମୁଁ ଲୁଣ ବି ପକାଇଲି, ଲୁଣ ପକାଇଦେଲି। ଲୁଣ ପକାଇଦେଲା ପରେ ଟିକେ ନରମ ହେଇଗଲା ପରେ ବାଟି ରଖିଥିବା ମସଲାକୁ ଦେଇଦେଲି। ତା ସହିତ ଅଲଗା ପାଣି ବି ଟିକେ ମସଲାରେ ଗୋଳେଇକି ଦେଇଦେଲି। ମସଲାଟାକୁ ଟିକେ ସମୟ ପାଇଁ ଛାଡ଼ିଦେଲି, ଯେହେତୁ ବହୁତ ମସଲା ଥିଲା ତାକୁ ଧୀରେ ଧୀରେ କରି କଷିଲି। ଆଉ ମସଲାଟା ଟିକେ କଷି ହେଲା ପରେ ଟିକେ ହଳଦୀ ପକାଇଦେଲି ମସଲାରେ, ଯେହେତୁ ମୁଁ ତେଲରେ ପକାଏନି ହଳଦୀଟା ପୋଡ଼ିଯାଏ ବୋଲି। ଗୋଟେ ଛୋଟ ଗାଢ଼ା ଥାଳିରେ ଅଲଗା ପାଣି ଦେଇ ସେଇ ଗରମ ପାଣିକୁ ମୁଁ ଯେହେତୁ ଦେଇପାରିବି ପରେ। ମସଲାଟା କଷି ହେଇଯାଇଛି, ଦେଖନ୍ତୁ ବହୁତ ଭଲ ଭାବରେ, ଦେଖନ୍ତୁ ବହୁତ ଭଲ ଭାବେ ମସଲାଟା କଷି ହେଇଯାଇଛି। ସେଇ ଥାଳିରେ ରଖିଥିବା ଯେଉଁ ପାଣିଟା ଗରମ ହେଇଯାଇଛି, ସେଇ ପାଣିଟାକୁ ମୁଁ ସେଇ ମସଲାରେ ଦେଇଦେଲି। ଗରମ ହେଇଯାଇଥିଲା ଯେହେତୁ ଥାଳିରେ ପାଣିଟା ଦେଇଦେଲି। ସେଇ ଥାଳିଟାକୁ ମୁଁ ପୁଣି କଭର୍ କରିଦେଲି ଯେହେତୁ। ଆଉ ଅଲଗା ଦୁଇଟା ଆମ୍ବୁଲ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି, ସେଇ ଆମ୍ବୁଲ ଦୁଇଟାକୁ ମୁଁ ସେଇ ଝୋଳରେ ଦେଇଦେଲି। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଟି ଆସିଛି ଝୋଳଟା। ଆଉ ଭାଜି ରଖିଥିବା ମେଜି ମାଛକୁ ଧୀରେ ଧୀରେ ସେଇ ଝୋଳରେ ଦେଇଦେଲି, ଗୋଟେ ପରେ ଗୋଟେ। ଦେଖନ୍ତୁ ବହୁତ ବହୁତ ବଢ଼ିଆ ଭାବରେ ତରକାରୀଟା ହେଇଛି। ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେଲି 5 ମିନିଟ୍ ପାଇଁ। ସେଥିମଧ୍ୟରେ ମୋତେ ଟିକେ ଶୋଷ ଲାଗିଲା, ତ ଜଲଜିରା ଆଉ ସ୍ପ୍ରାଇଟ୍ ଟିକେ ପିଇଦେଲି। ଦେଖନ୍ତୁ ବହୁତ ଭଲ ଭାବରେ ମାଛ ତରକାରୀଟା ଫୁଟି ଆସିଛି। ଦେଖନ୍ତୁ ଆଉ ବହୁତ ହି ତରକାରୀଟା ବହୁତ ହି ଟେଷ୍ଟି। ତ ଆପଣମାନେ ବି ଏମିତି କରିକି ତରକାରୀକୁ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ରହୁଛି ଏଇ ମାଛ ତରକାରୀଟା। ଦେଖନ୍ତୁ ମୋ କଢ଼େଇଟା ଓହ୍ଲେଇ ଆସିଛି। ଦେଖନ୍ତୁ ବହୁତ ହି ଟେଷ୍ଟି ଲାଗିବ ଏଇ ତରକାରୀ। ଆପଣମାନେ ବି